ୱାର୍ଲଡ ଓସେନ୍ ଡେ ଉପଲକ୍ଷେ ଯେଉଁ ତିର୍ତ୍ତୋଲ କଲେଜର ଛାତ୍ରଛାତ୍ରୀ ରହିଛନ୍ତି, ଜୁଲୋଜିର ଛାତ୍ରଛାତ୍ରୀ, ସେମାନେ ଆଜି ପାରାଦୀପ ଯେଉଁ ସି ବିଚ୍ରେ କ୍ଲିନ୍ ଅପ୍ କରିଛନ୍ତି। ଏବଂ ଯେଉଁଠି ଆପଣମାନେ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ପରିବେଶ ସୁରକ୍ଷାର ବାର୍ତ୍ତା ବହନ କରିଛନ୍ତି କଲେଜ ଛାତ୍ରଛାତ୍ରୀ, ସେଠି ଆଜି ସେହି ତିର୍ତ୍ତୋଲ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ୱାର୍ଲଡ ଓସେନ୍ ଡେ ଯେଉଁ ରହିଛି ତାକୁ ସେଲିବ୍ରେସନ୍ ବାବଦରେ କ୍ଲିନ୍ କରିଛନ୍ତି, ସମାଜକୁ ଗୋଟେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବସ୍ତା ବସ୍ତା ଅଳିଆ ମଧ୍ୟ ଏଠାରେ ଥୁଆ ହୋଇଛି ଏବଂ ପିଲାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯାହାର ଯେଉଁମାନେ ଏଠାକୁ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି ସେ ମଧ୍ୟ ରହିଛନ୍ତି ଶିକ୍ଷକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜ୍ଞା, ପ୍ରଥମତଃ ମୋର ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ମୋ ନାଁ ହେଉଛି ମିଷ୍ଟର ଶୁଭେନ୍ଦୁ ରାୟ, ଏଚ୍ଓଡି, ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି, ଆଦିକବି ଶାରଳା ଦାସ କଲେଜ, ତିର୍ତ୍ତୋଲ। ଆଜି ତ ପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ, ଓସେନ୍ ସୋସାଇଟି ଅଫ୍ ଇଣ୍ଡିଆ ଆଣ୍ଡ ପ୍ରଫେସର ଭି କେ ଜୟଚନ୍ଦ୍ରନ, ଯିଏକି ହେଉଛନ୍ତି ନ୍ୟାସନାଲ୍ କୋଡ଼ିନେଟର ଏଇ ଓଏସ୍ଆଇର। ଆଜି ୱାର୍ଲଡ ଓସେନ୍ ଡେ, ୱାର୍ଲଡ ଓସେନ୍ ଡେ ସେଲିବ୍ରେଟ୍ ହୁଏ ୱାର୍ଲଡ ୱାଇଡ଼, ସବୁଠି ସେଲିବ୍ରେସନ୍ ହୁଏ। ଏତେ ତ ମୁଖ୍ୟତଃ ପରିବେଶ ସୁରକ୍ଷା, କୋଷ୍ଟାଲ ବେଲ୍ଟ ଗୁଡ଼ାକର କେମିତି ଆମେ ସମୁଦ୍ରର କେୟାର ନେଇପାରିବା, ଯଦି ପ୍ଲାଷ୍ଟିକ ୱେଷ୍ଟ ସବୁ ଜେନେରେଟ୍ ହେଉଛି, ପ୍ଲାଷ୍ଟିକ ୱେଷ୍ଟ ସି ବାର୍ଡ ଟର୍ଟଲ ହେଉ, ଯେକୌଣସି ଆମର ମେରାଇନ୍ ଲାଇଫ୍ ହେଉ, ସମୁଦ୍ର ପ୍ରଭାବିତ କରୁଛି, ସେମାନେ ଧୀରେ ଧୀରେ ତାଙ୍କ ସଂଖ୍ୟା ବି ଲୋପ ପାଇବାକୁ ଯାଉଛି, ତା ସହିତ ପଲ୍ୟୁସନ୍ ହେଉଛି, ତ ବିଭିନ୍ନ ପ୍ରକାର ସବୁ ଇଫେକ୍ଟ କ୍ରିଏଟ୍ କରୁଛି ଓସେନ ଉପରେ। ତାକୁ କେମିତି ଆମେ ଡିମିନାଇଜ୍ କରିବା, କେମିତି ଲୋକମାନଙ୍କୁ ଆୱେୟାର କରିବା, କେମିତି ଉପକୂଳ ଅଞ୍ଚଳ ଗୁଡ଼ାକରେ ଯେଉଁ ପର୍ଯ୍ୟଟକ ଆସି ଭିଜିଟ୍ କରୁଛନ୍ତି ତାଙ୍କୁ ଆୱେୟାର କରିବା ଯେ ଏ ପ୍ରକୃତିରେ ଆପଣମାନେ ଏଇ ୱେଷ୍ଟ ଗୁଡ଼ା ପକାନ୍ତୁନି, ୱେଷ୍ଟ କାହିଁକିନା ଏଇଟା ବାୟୋଡିଗ୍ରେଡେବୁଲ ନୁହେଁ, ଏଇଟା ନଷ୍ଟ ହେଉନି, ବର୍ଷ ବର୍ଷ ଧରି ଏ ସମୁଦ୍ରରେ ପଡ଼ି ରହୁଛି। ଏମିତିକି ଆମର ଓସେନ୍ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସର୍ଭେ କରି ଦେଖାଯାଇଛି ଯେ 2050 ମସିହା ସୁଦ୍ଧା ଆମର ଯେତିକି ମାଛ ସମୁଦ୍ରରେ ନଥିବେ ସେତିକି ପ୍ଲାଷ୍ଟିକ ୱେଷ୍ଟ ଜେନେରେଟ୍ ହୋଇଯାଇଥିବ, ଯେଉଁଟାକି ଆମର ପୃଥିବୀ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ, ଆଉ ପୃଥିବୀକୁ ନିଶ୍ଚିନ୍ତ ଭାବରେ କ୍ଷତି ପହଞ୍ଚିବ, କାହିଁକି ନା ଓସେନ୍ ଉପରେ ଆମର ଜଳବାୟୁ ପୁରା ନିର୍ଭରଶୀଳ ହୋଇ ରହିଛି। ତେଣୁ ଆମେ ଯେହେତୁ ଆମର ଯେଉଁ ପିଲାମାନେ ଆସିଛନ୍ତି ମୋ ଡିପାର୍ଟମେଣ୍ଟର ପିଲା, ଭୂତତ୍ତ୍ୱ ବିଜ୍ଞାନର ପିଲା, ତେଣୁ ଭୂତତ୍ତ୍ୱ ବିଜ୍ଞାନ ପିଲା ଆମେ ନିଶ୍ଚିନ୍ତ ଭାବେ ପରିବେଶ ସହିତ ଜଡ଼ିତ, ପ୍ଲସ୍ ଆମେ ପୃଥିବୀ ସହିତ ମଧ୍ୟ ଜଡ଼ିତ ଲୋକ, ତେଣୁ ପୃଥିବୀକୁ ଭଲ ପାଉଥିବା ଲୋକ, ତା'ମାନେ ନୁହେଁ ଯେ କେହି ଭଲ ପାଆନ୍ତି, ସମସ୍ତେ ପୃଥିବୀକୁ ଭଲ ପାଆନ୍ତି, କିନ୍ତୁ ଆମେ ଯେହେତୁ ସେହି ବିଷୟରେ ପଢ଼ୁଛୁ ତେଣୁ ପୃଥିବୀ ପ୍ରତି ଆମ ନିଶ୍ଚିନ୍ତ ଭାବରେ କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟକୁ ପ୍ରତିପାଳନ କରିବା ପାଇଁ ଆମେ ୱାର୍ଲଡ ଓସେନ୍ ଡେରେ ଆଜି ଆସି ପାରାଦୀପ ବିଚ୍କୁ ଆମେ କ୍ଲିନ୍ କରୁଛୁ, ଯେଉଁଟା ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଏଠି ଆମର 42 ଷ୍ଟୁଡେଣ୍ଟସ୍ ଇନଭଲ୍ଭ ହୋଇଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ିଦେଲେ ଆମର ପ୍ରଫେସର ଶାନ୍ତି ସାର୍ ଅଛନ୍ତି କେମିଷ୍ଟ୍ରି ଡିପାର୍ଟମେଣ୍ଟର, ଋତୁପଦ ସାର୍ ଓଡ଼ିଆ ଡିପାର୍ଟମେଣ୍ଟ, ଆମର ଦେବ ସାର୍ ଅଛନ୍ତି ଆମ ଜିଓଲୋଜି ଡିପାର୍ଟମେଣ୍ଟର, ତାଙ୍କୁ ଛାଡ଼ିଲେ ଆମର ଅଛନ୍ତି କୋଷ୍ଟଗାର୍ଡ଼ର ଆମର 10 ଜଣ ସାର୍ମାନେ ଆସିଥିଲେ, ଅଫିସରମାନେ ଆସିଥିଲେ, ତା ସହିତ ଆମର ମ୍ୟୁନିସିପାଲିଟିରୁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ, ସେ ଆମକୁ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇ ଆମକୁ ସବୁ ପ୍ରକାର ହେଲ୍ପ କରିଛନ୍ତି, ଆମକୁ ତାଙ୍କର ମଧ୍ୟ ଲୋକ 10 ଜଣ ପ୍ରୋଭାଇଡ଼ କରିଛନ୍ତି, ସେ ଆମ ସହିତ କାମ କରୁଛନ୍ତି। ପାଠ ପଢ଼େଇବା ସମୟ ଏବଂ ବର୍ତ୍ତମାନ ଯେଉଁ ପରିବେଶ ସୁରକ୍ଷାର ସଫା କରିବାର ଗୋଟେ ବାର୍ତ୍ତା କେମିତି ଲାଗୁଛି? ପାଠ ପଢ଼େଇବା ସମୟ, କାରଣ ପାଠପଢ଼ାଟା ସବୁବେଳେ କ୍ଲାସରୁମ୍ରେ ଥିଓରିଟିକାଲ ହୋଇଥାଏ, କିନ୍ତୁ ତାକୁ କେମିତି ଯାଇ ଫିଲ୍ଡରେ ଆପ୍ଲିକେସନ୍ କରିବା, ସେଇ ଜିନିଷଟା କରିବାର ସୁଯୋଗ ଆଜି ମିଳିଛି। ନିଶ୍ଚିନ୍ତ ଭାବରେ ଆମେ ଏନ୍ଭାରମେଣ୍ଟ କ୍ଲିନ୍ ଅପ୍ ବିଷୟରେ ପଢ଼ାଉଛୁ କୋର୍ସରେ, ତେଣୁ ଏଠି ତାକୁ ଆମେ ପ୍ରାକ୍ଟିକାଲ କରୁଛୁ, ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି। କିଛି ଛାତ୍ରୀ ରହିଛନ୍ତି, ଆଜ୍ଞା, ଆପଣ ଏଠି ଯେଉଁ ଆଜି କ୍ଲିନ୍ ଅପ୍ରେ ଭାଗ ନେଲେ କେମିତି ଲାଗିଲା? ଆମର ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଆଉ ଓଏସ୍ଆଇ ତରଫରୁ ମିଳିତ ପ୍ରୟାସରେ ପାରାଦୀପ କୋଷ୍ଟ ଲାଇନ୍ରେ ସଫେଇ କାର୍ଯ୍ୟକ୍ରମ ପାଇଁ ଆମେ ତିର୍ତ୍ତୋଲର ଆଦିକବି ଶାରଳା ଦାସ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୂତତ୍ତ୍ୱ ବିଜ୍ଞାନର ଏଠାରେ ଏକତ୍ରିତ ହୋଇଛୁ। ସମସ୍ତଙ୍କ ମିଳିତ ପ୍ରୟାସରେ ଆମେ ପାରାଦୀପର କୋଷ୍ଟ ଲାଇନ୍କୁ ସଫା କରିବାକୁ ଚେଷ୍ଟା କରିବୁ ଆଉ ଆଶା କରିବୁ ଏହି ପ୍ରୟାସ ଆଗକୁ ଜାରି ରହିବ ଆଣ୍ଡ ସମୁଦ୍ର ଯେଉଁ ସବୁ ସମୁଦ୍ର ଜୀବମାନେ ରହୁଛନ୍ତି ତାଙ୍କ ଜୀବନ ସୁରକ୍ଷିତ ହେବ। ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଏଠାରେ ଭାଗ ନେଲେ କେମିତି ଲାଗିଲା? ନମସ୍କାର, ମୁଁ ଅମରେଶ ଦାସ, ଆଦିକବି ଶାରଳା ଦାସରେ ଅଧ୍ୟୟନ କରୁଥିବା ଭୂତତ୍ତ୍ୱ ବିଜ୍ଞାନର ଛାତ୍ର। ତେଣୁ ଆଜି ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଆଣ୍ଡ ଓଏସ୍ଆଇ ଦ୍ୱାରା ଆୟୋଜିତ ଏହି ପାରାଦୀପ କୋଷ୍ଟାଲ କ୍ଲିନ୍ଅପ୍ ପ୍ରୋଗ୍ରାମରେ ଆମେ ଆମ ଡିପାର୍ଟମେଣ୍ଟର 42 ଜଣ ଆସି ଯୋଗ ଦେଇଛୁ ଏବଂ ଏଠାରେ ବହୁତ ଅଳିଆ ଆବର୍ଜନାକୁ ସଫା ରଖିବୁ ଏବଂ ତା ସହିତ ପରିବେଶ ପ୍ରଦୂଷିତର ଗୋଟେ କାରଣ ହେଉଛି ପପୁଲେସନ୍ ଗ୍ରୋଥ। ତେଣୁ ଯେହେତୁ ପପୁଲେସନ୍ ବହୁତ ଭାବେ ଗ୍ରୋଥ୍ ହେଉଛି, ତେଣୁ ତାହା ଆମକୁ ମଧ୍ୟ ଆମ ପରିବେଶ ସଫା ରଖିବାକୁ ପଡ଼ିବ। ତେଣୁ ଜନସଚେତନ ଆଉ ଜନପରିବେଶରେ ଆସି ଆମେ ସଫା କରିବା ଆଜି ପହଞ୍ଚୁ। ତେଣୁ ଇଂଲିଶରେ ଯଦି ଦୁଇ ପଦ କହିବା, ତାହେଲେ ଏଭ୍ରିଥିଙ୍ଗ ଇଜ୍ ପସିବୁଲ୍ ଇନ୍ ଦ ୟୁନିଭର୍ସ, ଦ୍ୟାଟ୍ ହାଉ ୟୁ ଆର୍ ରେସ୍ପନ୍ସିବିଲିଟି ଦ୍ୟାଟ୍ ଡିପେଣ୍ଡସ୍ ଅପନ୍ ୟୁ, ନୋ ବଡ଼ି କ୍ୟାନ୍ ଇନଭଲ୍ଭ ଇଟ୍। ଥ୍ୟାଙ୍କ ୟୁ। ଶୁଣୁଥିଲେ ଆମ ସହିତ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ ଏବଂ ଶିକ୍ଷକ କହୁଥିଲେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଆଜି ସମୁଦ୍ର ବେଳାଭୂମିରେ ଏକାଠି ହୋଇଛନ୍ତି ତିର୍ତ୍ତୋଲ କଲେଜର ଛାତ୍ରଛାତ୍ରୀ। ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।